मो झी नू ड्रेस टा के देखा बनियान टा कमेंट रे मत कहे पापा की परी हाय नमस्कार जय जगन्नाथ मु लिपि मोर यूट्यूब चैनल को आपण मन को बहुत बहुत स्वागत मु तो बहुत भलरे अच्छी खुशी रे अच्छी आशा कर छी आपण माने भी भलरे थिबे खुशी रे थिबे तो मो चैनल रे के नुवा हेतले चैनल टी को सब्सक्राइब करनियो तू आपण माने बहुमूल्य समय दे मोर ए छोटो वीडियो टी को देखथिबारो बहुत बहुत धन्यवाद तो वीडियो टी को फास्ट टू लास्ट पर्यंत देखंतु तो चलो स्टार्ट करबा आज रो ब्लॉग एबे तो टाइम आसी 8:00 बजे गेलानी तो सकाळु आज घर धुआ धुई सफा सफी ए सब तो टाइम लेट हो जाए गुरुवार देखो तो लिट्टी सोई सकाळ 6:30 उठी जाने बहुत कुहुड़ी तो ताको निद लगिला एबे से सोई पड़ी तेल भी लगेनी आज केटीर बाबा केटीर बाबा माने देखंतु एठी हमरा लिखाई कौन लिखाई एटा ड्रेसिंग टेबुल आसबार दि दिन रे बोधे बाघर पांच दिन रे कि कौन या आखिंट रवि स्वीटी कि मुझे जानू डाके से मत स्वीटी डाकती आज तर कम बंद आज घरे अच्छा से देखते घर अवस्था कमी कौटी गंजी पड़ी कौटी गामछा पड़ी आठ देखते कंडे छऊप शाढ़ी से झील शोला लिट्टी शोला से जेहेतु निदेरे शो पड़ा मुझे आनी खटपुर शो दे तो ये घर द्वार तो आज घरे अच्छा माने ताले से बाप झी आज घर द्वार को असना करेंगे मुझे भी सजाड़ी जाऊँ आग ठाकुर पूजा करते 8:00 बाजिगला जानते तो आज सका बहुत कुहुड़ी से कुहुड़ी घर बारेडा धुआ सेपट एपट सब धुआ घर पोछा पा पोछा झाड़ू धुआ सब एम आज बहुत लेट हो गला कुहुड़ी मत भी देहटा भल ना थंडा छिंक हो आज जेहेतु घरे अच्छा भी खाइबा शीघ्र दरकार आसीगला तू गुगु कहिया जाइला तो चलो तो मुझे जाऊँ ठाकुर पूजा कर दिए कौन कर देखो आउ गोटा कथा तो बाहर कौन ठक रखुच आटी है गेल्ही झी बाबार से आज स्पेशल ड्रेस आसूर पार्सल आस अधघंटे आसीज आप देखी बाप झीर भल ओहो धान घाटिया को गोटे कौन तैयारी कर आमर तो धान बसाई छात उपर नहीं थोदे आसवा को व्यवस्था चलती कह कौन ठक ठक कर मानने केटी ता बापा को ही बेस भल पाए मत भल पाए मत तो बेले बेले कह जा तो बाहर को जा मो बाबा पाखे मु रही तू तो जा तो बापा घर एटा कि मो सुना झो एटा मो झी लिट्टी लिट्टी लो उठो नो बाबा तेल लगे देबे आज बाबा घरे अच्छा तते तेल लगे देबे उठी जा उठिला मत बाबा को डाके देख मो झीर आसी जा पार्सल देखा तम दि जन भर कथा ह्वैट कलर तो बाप बेटी का प्यार बाप बेटी का प्यार बेकार भिड कर तुम मान फादर्स लव देख लिखाई
ହବନି ମନା କରିବ। ଲିଟି ପିନ୍ଧିବ ମୋଟା ତୁ ଦାଧାଇ ସାରିଲେ ପିନ୍ଧିବୁ ଖୁସି ଅଗାଧୁଆ ପିନ୍ଧନ୍ତିନି ଦାଧାଇ ସାରିଲେ ପିନ୍ଧିବୁ ବାବାଙ୍କ ସାଙ୍ଗରେ ପାଟି କରନି ରେ ଲିଟି ଶୋଇଛି ଆଜି ତ ତୋ ବାବା ଅଛନ୍ତି ମାନେ ତୁ ପୁରା ମାନେ ଫୁଲି ଯାଉଛୁ ନା କଣ ଖୁସି ବାବା ଘରେ ରହିଲେ ଖୁସି କିନ୍ତୁ ମତେ କାହିଁ ବେଶୀ ଚିଡି ଲାଗେ କହିଲ ଘର ମୋର ଅଳିଆ କରିଦିଅ ତମ ଘରେ ରହିଲେ ଘର କହିଲି ନା ଗାଧୋଇ ସାରିଲେ ପିନ୍ଧିବୁ ଥାଉ ବଡ ମାନଙ୍କୁ ଜୁହାର ସାନ ମାନଙ୍କୁ ପ୍ୟାର ଆଜି ମୁଁ କାମରେ ଆଜି ଛୁଟି ଅଛି ଆଜି ଘରେ ଅଛି ସେଥିପାଇଁ ତା ବ୍ଲଗରେ ଟିକେ ଧସେଇକି ପଶିଗଲି ତ ଝିଅର ଆଜି ମୁଁ ଅନଲାଇନ୍ରେ ମଗେଇଥିଲି ସେଟା ଆସିବାର ଥିଲା ଶନିବାର କିନ୍ତୁ ଆଜି ପଳେଇ ଆସିଲା ଯାହା ହଉ ଆଜି ମୁଁ ଘରେ ଅଛି ଏଇଟା ହଉଛି ତା ଗଞ୍ଜି ଏଇଟା ସେ ବି ବହୁତ ଖୁସି ପାଇକି ଠିଆ ହେଇଗଲୁ ଠିଆ ହେଇଗଲୁ ହଁ ବଢିଆ ଦେଖାଯାଉ ମୋ ଝିଅର ନୂଆ ଡ୍ରେସଟା କେମିତି ଦେଖାହଉଛି ବ୍ୟାନିଅନ୍ଟା କମେଣ୍ଟରେ ମତେ କହିବେ ବାପା କିପରି ଦେଖ ତୁ ଏବେ ଧାନ ଘାଣ୍ଟିକିରି ଆସିଲେ ଏଠି ପୁରା ଜୋର ଫ୍ୟାନ୍ ଲଗେଇ ବସି ଯାଇଛନ୍ତି କେମିତି ଲାଗିଲା ଛାତ ଉପରେ ଧାନ ଘାଣ୍ଟିକିରି ମତେ କହୁଥିଲେ ଧାନ ଘାଣ୍ଟିବାକୁ ମୁଁ ଯାଇଥିଲି ଡ୍ରେସ୍ ପଟା ଶୁଖିବାକୁ ମତେ କହୁଥିଲେ ଘାଣ୍ଟିବାକୁ ଯେହେତୁ ତମେ ଘରେ ଅଛ ଗୋଟାଏ ଦିନ ଭିତରେ ଧାନ ଶୁଖେଇବ କାଲି ନବ କୁଟିବ ପରଦିନ ଚାଉଳ ଆସିଲେ ରୋଷେଇ ହବ ବାପା କି ପରି ପୁରା ଚଢି ଯାଇଛି ଉପରେ ଚଢି ଯାଇଛି ତାକୁ କହିଲି ଲିଟିକି ଟିକେ ସକାଳେ ତେଲ ଲଗେଇ ଦବ ସେ ବସି ଧାନ ଘାଣ୍ଟିବା ପାଇଁ ଅସ୍ତ୍ର ଶସ୍ତ୍ର ତିଆରି କରିବା ଲାଗିଲେ ଯେ ଆଜି ମୁଁ ତାକୁ ତେଲ ଲଗେଇବି ରାତିକି ତମେ ଲଗେଇବ ସନ୍ଧ୍ୟାବେଳକୁ ଫ୍ୟାନ୍ ଅଫ୍ କର ଶୋଇପଡ଼ ଶୋଇପଡ଼ ବାପା ଝିଅ ଶୋଇପଡ଼ ମୁଁ ଯାଉଛି ରୋଷେଇ ସାରିଦେଉଛି ଖାଇବାକୁ ତମମାନଙ୍କୁ ଡାକିବିନି ଏଇଠି ବାପା ଝିଅ ଶୋଇପଡ଼ ସେ ଖାଇଛନ୍ତି ଆଜି ପଖାଳ ଆଳୁ ବାଦାମ ଆଳୁ ବାଦାମ ଚକଡା ଖାଇଛନ୍ତି ଚକଡା ପଖାଳ ଭାତ ତେଣୁକରି ତାକୁ ବହୁତ ନିଦ ମାରୁଛି ଶୋଇପଡ଼ ବାପା ଝିଅ ଶୋଇପଡ଼ ରୋଷେଇ ହେଲା ଏଟା ହେଲା ହରଡ଼ ଡାଲି ବସେଇଛି ଏଥିରେ ଟିକେ ଗାଜର ପକେଇ ଦେଇଛି କେଟି ଖାଇବ ଆଉ ଏପଟେ ମୁଁ ଏଇ ବାଇଗଣଟି ପିସ୍ ପିସ୍ କରି କାଟିକିରି ସେଠିବି ସୋରିଷ ତେଲରେ ଚକଡ଼ା ହେଇକି ଖିଆ ହବ ଆଉ କାକୁଡ଼ି ଆଉ ସଜନା ଶାଗ କଖାରୁ ପକେଇ ଭାଜିବି ବୋଉ ଗାଧୋଉଛନ୍ତି ଆସିଲେ ସଜନା ଶାଗ ଆଣିବେ ବାଛିବେ ମୁଁ କଖାରୁ କାଟିକି ଭାଜିବି ମୁଁ କହିଲେ ଗାଧୋଇ ସାରେ ଶାଗ ଆଣିକି ଦେବେ ତେଣୁକରି ଏଇଟାକୁ ଦେବେ ସେଠିବି ଖିଆ ହବ ଧାନ ଘଣ୍ଟାର ଦେଶୀ ଯୋଗାଡ଼ ଏଇଟା ସକାଳେ ତିଆରି କରିଛି କଣ୍ଟା କଣ୍ଟା ହେଇଛି ଆଉ ଏମିତି ଲୋକ ଘରେ ଏମିତି କରନ୍ତି ଏଇଟା ଆଉ କରିବାକୁ ପଡିବନି ଏଥିରେ ବହୁତ ପତଳା ହଉଛି ନା ଏଥିରେ ପୁରା ହେଇଯିବ ଗୋଟାଏ ଦିନରେ ଶୁଖିଯିବ ଆରେ ଧନ ତୁ ଏପଟକୁ ଛାଇକିଆ ଆଜି ଯେହେତୁ ଇଏ ଘରେ ଅଛନ୍ତି ବୋଉ ଜମା ବି ଛାତ ଉପରକୁ ଆସୁନାହାନ୍ତି ନା ପଖାଳ ଖାଇଦେଇକି ପଖାଳ ଖାଇ ସାରିଲା ପରେ ଆସିଲେ ଧାନ ଘାଣ୍ଟିବାକୁ
ତାପରେ ଶୋଇପଡ଼ିଥିଲେ ଏବେ ଉଠିଲେ ଏବେ ପୁଣି ଆଇଛନ୍ତି ଧାନ ଘାଟିବାକୁ ତାପରେ ଆଉ ତ ତମେ ଶୋଇବନି ବୋଧେ ନା ଆଉ ଖାଇ ପିଇ ସାରିଲା ପରେ ପୁଣି ଆସିବ ଧାନ ଘାଟିଦବ ସୁନା ପିଲା ଆଉ ଗୋଟେ ପିଲା ଏଠି ବାବା ସାଙ୍ଗରେ ଗଡ଼ି ଆସି ଛାଇରେ ବଇଛି ଛଣ ଗଦା ଛାଇରେ ବଇଛି ସେ ଆଜି ନୂଆ ନୂଆ ପିନ୍ଧିଛି ନା ବେଶୀ ଫୁଲେଇ ହଉଛି ଏବେ ଟାଇମ ଆସି ଦିଟା ବାଜିବାକୁ ବୋଧେ ଦଶ ମିନିଟ ଥିବ ମୋର ସବୁ ତ ରୋଷେଇ ସରିଲାଣି ଏ ତଳକୁ ଗଲେ ଖିଆ ହବ ବାବା ଯାଇଛନ୍ତି କୁଆଡେ ଯାଇଛନ୍ତି କିଏ ଫୋନ କରିଥିଲେ ଯାଇଛନ୍ତି ଶିଶୁଆ ତ ମୁଁ ଏବେ ବି ଚା କରିନି ବୋଉ ଯାଇଛନ୍ତି ଛାଡ଼ିବାକୁ କେଟିକୁ ଆସିଲେ ଲିଟି ପାଖକୁ ଆସିଲେ ମୁଁ ଯିବି ଚା କରିବି ଆଜି ଅଷ୍ଟପ୍ରହରୀ ଅଛି ଏଇ ଗାଁରେ ଗାଁ ସେପଟରେ ଅଷ୍ଟପ୍ରହରୀ ଅଛି ତ କେଟି ଆସିଲେ ଟିଉସନରୁ ସେ ତା ବାବା ସହିତ ଯିବ ଯିବ କହିଲା ମୁଁ ଟିଉସନ ଯିବିନି ମୁଁ କହିଲି ତୁ ଟିଉସନରୁ ଆସେ ବାବା ଆସିଥିବେ ବାବା ସହିତ ଯିବୁ ଲିଟି ଲିଟି କିଛି ପାଟିରେ ପୁରାନି ପାଟିରେ ପୁରାନି ମୂଷା କାଇଁ କାଇଁ ମୂଷା ମା କାଇଁ ମାକୁ ଡାକିଲୁ ମାକୁ ଡାକିଲୁ ମୁଁ ଯିବି ଏବେ ଚା କରିବି ଆମର ସନ୍ଧ୍ୟାରେ ନାଲି ଚା ହୁଏ ନାଲି ଚା ମୁଁ ମରିଚ ପକେଇ ସନ୍ଧ୍ୟାରେ କରେ ସକାଳୁ ଅମୁଲରେ ଚା ହୁଏ
तो एबे नाली चा करबी।